ହେଉଛି ଡଙ୍କାରୀ। ଡଙ୍କାରୀ ଲୁଟୁଛନ୍ତି ମାଫିଆ, ଆଉ ମାଫିଆଙ୍କୁ ସୁରକ୍ଷା ଦେଉଛନ୍ତି ପ୍ରଶାସନ ଓ ରାଜନେତା। ଧର୍ମଶାଳାରେ ମାତିଛନ୍ତି ପଥର ମାଫିଆ, ଆଉ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟି ରାଜ୍ୟ ରାଜକୋଷରେ ଲଗାଉଛନ୍ତି ଚୂନ। କେବଳ ରାଜସ୍ୱ ଲୁଟୁ ନାହାନ୍ତି, ବରଂ ସ୍ଥାନୀୟ ଅଞ୍ଚଳରେ ମାଫିଆମାନେ ବିକୁଛନ୍ତି ରୋଗ। ମୁହଁ ଖୋଲିଲେ ଦେଖାଉଛନ୍ତି ନାଲି ଆଖି, ଆଉ ମାଫିଆଙ୍କ ସୁରକ୍ଷାରେ ଲାଗି ପଡ଼ିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକ ପ୍ରତିନିଧି। ଲିଜ୍ ନଥାଇ ପାହାଡ଼ ଖନନ କରି ଲୁଟ୍ କରୁଛନ୍ତି ହଜାର ହଜାର ଟନ୍ କଳା ପଥର, ଆଉ ସ୍ଥିତି ଏପରି ହୋଇଛି ଯେ ସ୍ଥାନୀୟ ଆରଆଇଙ୍କ ରିପୋର୍ଟ ଶୀତ ଦିନରେ 70 ଦିନ ବର୍ଷା ହୋଇଥିବା ଦର୍ଶାଯାଇଛି, ଯାହା ପ୍ରଶାସନ ଓ ମାଫିଆଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକାକୁ ପଦାରେ ପକାଇଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଗୋଟିଏ ମାସ ପାଇଁ ଅସ୍ଥାୟୀ ପରମିଟ୍ ବଦଳରେ 3 ମାସ 10 ଦିନ ଧରି ଲକ୍ଷ ଲକ୍ଷ ଘନମିଟର କଳାପଥର ଲୁଟ୍, ଆଉ ଏହି କାରବାରକୁ ଜାରି ରଖିବାକୁ ଯାଇ ଡଙ୍କାରୀ ଆରଆଇ ଶୀତ ଦିନରେ 70 ଦିନ ବର୍ଷା ହେଉଥିବା ଦର୍ଶାଇଥିବା ଘଟଣା ସମସ୍ତଙ୍କୁ ଏବେ ଆଶ୍ଚର୍ଯ୍ୟ କରିଛି। ସରକାର ତ ଯାହା ରାଜସ୍ୱ ହାନି ହେଉଛି, ଆମେ ତ ହଇରାଣରେ ପଡ଼ୁଛୁ। ସରକାରଙ୍କ ନିୟମ ଅଛି ଯେ ଗାଡ଼ି ଚାଲିବନି, ଡକାରୀ ବନ୍ଦ, କିନ୍ତୁ ଖାତା ଖତିଆନ କ'ଣ କହୁଛି କହିପାରିବୁନି ଆମେ, କିନ୍ତୁ ଶହ ଶହ ଗାଡ଼ି ଚାଲୁଛି, ଆମେ ହଇରାଣ ହେଉଛୁ, ରାସ୍ତାରେ ଯାଇପାରୁନୁ, ଅସୁବିଧା ହେଉଛି। ଆଜି ଢୋଠା ଠୋଠା କରୁଛନ୍ତି, ଘରେ ରହି ହେଉନି। ଏ ସରକାର ଚାଲିଛି, ମାଫିଆମାନେ ଚଲେଇଛନ୍ତି, ଆମର ଶହ ଶହ ଗାଡ଼ି ଚାଲୁଛି ଡେଲି, ଧୂଳି ପ୍ରଦୂଷଣ ହେଉଛି, ଆମର ଛୁଆପିଲା ଚାଲି ରାସ୍ତାରେ ଚାଲିପାରୁନାହାନ୍ତି, ଆମେ ହଇରାଣ ହେଉଛୁ, ଘରେ ଘରେ ବି ଧୂଳି ପଶିଯାଉଛି। ଆଉ ଗଭର୍ଣ୍ଣମେଣ୍ଟ କହୁଛନ୍ତି ରାସ୍ତା ବନ୍ଦ, ଖାଦାନ ବନ୍ଦ, ଡଙ୍କାରୀ ବନ୍ଦ, ଫେର ଚାଲିଛି ଖାଦାନ ଚାଲିଛି। ଆମେ ତ ପଦକ୍ଷେପ 2 ଥର 3 ଥର ବନ୍ଦ କରିକି କଲୁଣି, କିଛି ହେଇପାରୁନାହିଁ, ଆମେ ସୁଫଳ କିଛି ପାଇପାରୁନୁ, ଆମେ ହଇରାଣ ହେଉଛୁ, ହରକତ ହେଉଛୁ। ସରକାର ବାରମ୍ବାର କହିଲା ଭିତରେ ସରକାର କିଛି ବୁଝୁନାହାନ୍ତି। ରାତିରେ ବିସ୍ଫୋରଣ, ଆଉ ସକାଳୁ ଚୋରା ଚାଲାଣ, ଗାଁ ଦାଣ୍ଡରେ ଉଡୁଛି ଧୂଳି ଧୂଆଁ। ଡଙ୍କାରୀ ଆରଆଇ ସର୍କଲ ଅଧୀନ ଖାତା ନମ୍ବର 221 ଓ ପ୍ଲଟ 300 କୋରି ନମ୍ବର 3x9 ଓ 5x10କୁ ଗତ ଅକ୍ଟୋବର 21 ତାରିଖରେ ଏକ ମାସ ପାଇଁ ପୂର୍ବତନ ତହସିଲଦାର ସରୋଜ ପଣ୍ଡା ଅସ୍ଥାୟୀ ପରମିଟ୍ ଦେଇଥିଲେ, ଆଉ ଏହାର ସମୟସୀମା ଗତ ନଭେମ୍ବର 21ରେ ଶେଷ ହେବାର ଥିଲା। ଏଥିମଧ୍ୟରେ ତହସିଲଦାର ଶ୍ରୀ ପଣ୍ଡା ବଦଳି ହେବା ପରେ ନୂତନ ତହସିଲଦାର ପ୍ରଶାନ୍ତ ସାମନ୍ତରାୟ ଯୋଗ ଦେଇଥିଲେ। ଅବଧି ଶେଷର 15 ଦିନ ପରେ ଡିସେମ୍ବର 4 ତାରିଖରେ ସେହି ଅସ୍ଥାୟୀ ପରମିଟ୍କୁ ନବୀକରଣ କରିଥିଲେ, ଯାହାର ସମୟସୀମା ମଧ୍ୟ ଜାନୁଆରୀ 4 ତାରିଖରୁ ଶେଷ ହୋଇଛି। ଅଥଚ ଚଢ଼ାଉ ହେଲା 25 ଦିନ ପରେ, ଅର୍ଥାତ୍ ଜାନୁଆରୀ 31ରେ ମାସେ ବଦଳରେ ଅସ୍ଥାୟୀ ପରମିଟ୍ ନାମରେ 3 ମାସ 10 ଦିନ ଧରି 5 ଲକ୍ଷ ଘନମିଟର କଳାପଥର ଚୋରା ଚାଲାଣ ହେଉଥିବାର ଅଭିଯୋଗ ହୋଇଛି। ଅସ୍ଥାୟୀ ସମୟସୀମା ବୃଦ୍ଧି ପାଇଁ ଡଙ୍କାରୀ ଆରଆଇ ଶୀତ ଦିନରେ ଡଙ୍କାରୀରେ 70 ଦିନ ବର୍ଷା ହୋଇଥିବା ଦର୍ଶାଇଛନ୍ତି, ଯାହାକି ମହା ଦୁର୍ନୀତିକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଲକ୍ଷ ଲକ୍ଷ ଘନମିଟର ଚୋରା ଚାଲାଣରେ ପ୍ରାୟ ଶହ ଶହ କୋଟି ଟଙ୍କାର କାରବାର ହୋଇଛି, ସରକାର 10 କୋଟିରୁ ଉର୍ଦ୍ଧ୍ୱ ରାଜସ୍ୱ ହରାଇଛନ୍ତି। ଇଏ ଶୀତ ଦିନେ 70 ଦିନ ବର୍ଷା କେମିତି ହେଲା? ଶୀତ ଦିନେ 70 ଦିନ ବର୍ଷା କଲା, ଇଏ ଚୋରି 100 କୋଟି ଟଙ୍କାର ଦୁର୍ନୀତି ହେଇଛି। ଏବଂ ଇଏ ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି ଯେ ମାଟିକୁ ଛାଡ଼ିଦେଲେ ଯଦି ଗୋଟିଏ ରାଜପଥ ନିର୍ମାଣକାରୀ ସଂସ୍ଥା ଯଦି ନେବ, ତାହେଲେ ମାଟିକୁ ଛାଡ଼ିଦେଲେ ଅନ୍ୟ ସବୁ ଜିନିଷରେ ଏନ୍ଭାରନମେଣ୍ଟ କ୍ଲିୟରାନ୍ସ ଦରକାର, ମାଇନିଂ ପ୍ଲାନ୍ର ଆବଶ୍ୟକତା ଅଛି। ଇଏ ତାକୁ 1550 ଟନ୍ ମାଲ୍ ଗଚ୍ଛିତ ଅଛି ବୋଲି ଦେଇକିରି ଆକୁ ଏକଥା କରାଯାଇଛି, ଯାହାକୁ ନେଇକିରି ମୁଁ ମଧ୍ୟ NGT ଯିବି ବୋଲି ଏବଂ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବି ବୋଲି ମୁଁ ପ୍ରସ୍ତୁତ ହେଉଛି। ଡଙ୍କାରୀ ପାହାଡ଼ରେ ହେଉଥିବା କଳାପଥର ଲୁଟ୍ର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ବହୁ ରହସ୍ୟ ଉନ୍ମୋଚିତ ହେବା ସହିତ ଚୋରା କାରବାରରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କର ମୁଖା ଖୋଲିବ ବୋଲି ସାଧାରଣରେ ଦାବି ହୋଇଛି। ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ସହ ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।